ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 24 ପଢ଼ିବା। ଓଙ୍କଙ୍କ ବିଷୟରେ ଆମେ କେମିତି ଅଙ୍କଙ୍କଟା ମାନେ ବିଶ୍ଳେଷଣ କରାଯାଇଛି ଦେଖିବା। ଉଅ ଯୁକ୍ତ କ ଯୁକ୍ତ ଅ ସମାନ ଅଙ୍କଙ୍କ, ସେନୁ ଅଙ୍କଙ୍କଟା ଉଅ ଯୁକ୍ତ ଖ ଯୁକ୍ତ ଅ ସମାନ ଅଙ୍କଙ୍କ। ତା ତଳେ ଦେଖ, ଉଅ ତଳେ ହଳନ୍ତ ଅଛି, କ ତଳେ ମଧ୍ୟ ହଳନ୍ତ ଅଛି। ଆମେ ଆଗରୁ ହଳନ୍ତ ଯୋଗଟା ବି ପଢ଼େଇ ସାରିଛେ। ଏଇଠି ଆମର ହଳନ୍ତ ଯୋଗଟା ଦେଖ କେମିତି କେଉଁଠି ଉଚ୍ଚାରଣ ହେଉଛି। ଏ ଦେଖ ବିଶ୍ଳେଷଣ କଲାବେଳେ ଆମର ହଳନ୍ତଟା କିପରି ଉଚ୍ଚାରଣ କରାଯାଉଛି ସେହିଭଳି ଦେଖାଯାଏ। ଅଙ୍କଙ୍କ ଶବ୍ଦର ବିଷୟଟି ପଢ଼ିବା। ତା ଦେହରେ କେତେବେଳେ ଶବ୍ଦ ଦେଇଛି ମୁଁ ତାକୁ ପଢ଼ୁଛି, ସ୍ପଷ୍ଟ ଉଚ୍ଚାରଣ କରି ତୁମେ ମନ ଦେଇ ଶୁଣ। କଙ୍କଡ଼ା, ଶଙ୍ଖ, ଅଙ୍କ, ପଙ୍କ, ରଙ୍କ, ଡଙ୍କ, ଲଙ୍କା, ଢଙ୍କା, ବଙ୍କା, ଟଙ୍କା, ଢିଙ୍କି, କଙ୍କି, ଟିଙ୍କ, ଝିଙ୍କ, କାଙ୍କଡ଼, ଶଙ୍କର, ଅଙ୍କୁର, ସଙ୍କେତ। ଏହିଭଳି ଭାବେ ଆମେ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିଲେ ଏବଂ ତୁମେ କ'ଣ କରିବ, ଏଇ ଯେଉଁ ଅଙ୍କଙ୍କ ଶବ୍ଦଗୁଡ଼ାକୁ ତୁମେ ସ୍ପଷ୍ଟ ଭାବରେ ଗୋଟେ ଖାତାରେ 2 ଲେଖିକି ଅଭ୍ୟାସ କରିବ। ଅଭ୍ୟାସ କରିବା ଦ୍ୱାରା ତୁମର ମଧ୍ୟ ମନେ ରହିବ ଏବଂ ତୁମେ ମଧ୍ୟ ଜାଣିପାରିବ। ଏବଂ ଯଦି ଆଉ ଅଧିକ କିଛି ଶବ୍ଦ ଜାଣିବାକୁ ତୁମେ ଚାହୁଁଥିବ, ଆମର ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ବହିଟି, ସେଇ ବହିଟିକୁ ମଧ୍ୟ ତୁମେ ଆଉ ଟିକେ ଭଲରେ ସ୍ପଷ୍ଟ କରିକି ମଧ୍ୟ ଉଚ୍ଚାରଣ କରି ପଢ଼ିବ ଏବଂ ଜାଣିବ। ତା ଦେହରେ ମଧ୍ୟ ଆହୁରି କେତେ ଗୁଡ଼ିଏ ମଧ୍ୟ ଶବ୍ଦ ଅଛି। ଆଉ ଛବିଳ ମଧୁବୋଧ ବହିଟିକୁ ସଦାବେଳେ ଘର ଅଭ୍ୟାସ ରଖୁଥିବ ଏବଂ ପାଖରେ ମଧ୍ୟ ରଖୁଥିବ। ସେଥିରେ ଆମର ଅନେକ ଗୁଡ଼ିଏ ବିଷୟ ଜାଣିବାର ଅଛି। ସେଇ ବିଷୟଟିକୁ ଯଦି ଆମେ ବହିଟିକୁ ପାଖରେ ରଖି ପଢ଼ିବା, ଆଗକୁ ଆମେ ସାହିତ୍ୟ ହେରିକାରେ ଯୁକ୍ତାକ୍ଷର ବିଶ୍ଳେଷଣ ହେରିକା କଲାବେଳେ କି ଶବ୍ଦ ଲେଖିବାରେ କେଉଁଠି ଆମେ ଆଉ ହାରିବା ନାହିଁ। ତେଣୁକରି ଏଇ ବହି ସହିତ ଆମେ ଛବିଳ ମଧୁବର୍ଣ୍ଣ ବହିଟିକୁ ମଧ୍ୟ ରଖିଥିବା ପାଖରେ, ତା ଦେହରେ ମଧ୍ୟ ଶବ୍ଦ ପଢ଼ିବା ଆଉ ଶିଖିବା। ତା ଦେହରେ ମୁଁ ତୁମକୁ କିଛି ଘର ପାଠ ଦେଉଛି। ଦେଖ ଏଇଟା ଆମର ଅଙ୍କଙ୍କ ଶବ୍ଦ ଗୁଡ଼ାକ ସବୁ ଦେଇଦେଇଛି। ଅଙ୍କ, ପଙ୍କ, ରଙ୍କ, ଡଙ୍କ, ଲଙ୍କା, ଡଙ୍କା, ବଙ୍କା, ଟଙ୍କା, ଢିଙ୍କି, କଙ୍କି, ଟିଙ୍କ, ଝିଙ୍କ, କାଙ୍କଡ଼, ଶଙ୍କର, ଅଙ୍କୁର, ସଙ୍କେତ, ଏଇଭଳିଆ ସବୁ ଦେଇଦେଇଛି। ଆମେ କ'ଣ କରିବା, ଏ କ ଯେଉଁଠି ଅଛି ଅଙ୍କ, ତାରି ଚାରିପଟେ କିଛି ଗୋଲ ବୁଲେଇବ। କିଛି ଶବ୍ଦ ଦେଉଛି ତୁମକୁ ଘର ବାଟ, ସେ ଶବ୍ଦ ଚାରିପଟେ ତୁମେ ଗୋଲ ବୁଲେଇବ। ଆଚ୍ଛା ଦେଖ, ଏଇଠି ତ ମୁଁ ଘର ପାଠ ଦେଇଦେଉଛି। ଅଙ୍କ ଶବ୍ଦରେ ଗୋଲ ବୁଲେଇବା। ଦେଖ ଏଇଠି ଅଛି ଅଙ୍କ, ଲଙ୍କା, ଡଙ୍କା, ପଙ୍କ। ଆମେ କ'ଣ କରିବା, ମୁଁ ତୁମକୁ ଗୋଟେ ଉଦାହରଣ ଦେଇଦେଉଛି। ଏଇ ଯେଉଁ ଅଙ୍କଟା ଅଛି, ଏଇ ଅଙ୍କ ଚାରିପଟେ ଏମିତି ଗୋଲ ବୁଲେଇଦେବା। ସେମିତି ଅନ୍ୟ ଗୁଡ଼ାକ ତୁମେ ମଧ୍ୟ ନିଜେ ବୁଲେଇବ। ବୁଲେଇବା ସହିତ ଏଇ ଯେଉଁ ଶବ୍ଦ ଗୁଡ଼ିକ ତୁମେ ମଧ୍ୟ ଖାତାରେ ସ୍ପଷ୍ଟ ଭାବରେ ଲେଖିଥିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବର 9776080481 ପଠାଇବ। ଧନ୍ୟବାଦ।